କଟକଣା ଯୋଗୁଁ ଫିକା ପଡ଼ିଲା ଓଡ଼ିଶାର ପ୍ରସିଦ୍ଧ କଳସ ଯାତ୍ରା। 5000 କଳସ ପରିବର୍ତ୍ତେ 21 କଳରେ ସୀମିତ ରଖିଲେ ପୂଜା କମିଟି। ଏ ହେଉଛି ମୁନିଗୁଡ଼ା ବ୍ଲକର ଅମ୍ବାଦଲା ସହର। ପୁରାତନ ପରମ୍ପରାକୁ ନେଇ ଗଢ଼ି ଉଠିଛି ଏହି ସହର। 12 ମାସରେ 13 ପର୍ବପର୍ବାଣି ପାଳନ କରିଥାନ୍ତି ଏହି ଅଞ୍ଚଳବାସୀ। ପ୍ରତିବର୍ଷ ଶାରଦୀୟ ଦୁର୍ଗାପୂଜା ଲାଗି ମାଆଙ୍କ ଆବାହନ ପାଇଁ ଅନୁଷ୍ଠିତ ହୋଇଥାଏ କଳସ ଯାତ୍ରା। ଏହି କଳସ ଯାତ୍ରାରେ ଭାଗ ନେଇଥାନ୍ତି 5000 ମହିଳା ଓ କୁନି କୁନି ଝିଅ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଆଉ ଦେଖିବାକୁ ମିଳିନାହିଁ ପ୍ରତିବର୍ଷ ଭଳି ଜାକଜମାର କଳସ ଯାତ୍ରା। 5000 କଳସ ପରିବର୍ତ୍ତେ 21 କଳସରେ ସୀମିତ ରଖିଛନ୍ତି ପୂଜା କମିଟି। ଆଜି ଦିନ 10:00 ସମୟରେ ଅମ୍ବାଦଲା ଶାରଦୀୟ ଦୁର୍ଗାପୂଜା କମିଟିଙ୍କ ଦ୍ୱାରା କଳସ ଯାତ୍ରା ଆୟୋଜନ କରାଯାଇଛି। ଏଥିରେ ଅଭିଜ୍ଞ ପୂଜକ ଅକ୍ଷୟ ରଥ, ବିଜୟ କୁମାର ମିଶ୍ର, ବିପିନ ବିହାରୀ କରଙ୍କ ସମେତ କର୍ତ୍ତା ଭାବେ ନବୀନ ଚନ୍ଦ୍ର କର ଉପସ୍ଥିତ ରହି ଢାବା ପାଖ 3 ନଦୀର ସଙ୍ଗମ ସ୍ଥାନରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ଗଙ୍ଗା ଆବାହନ କରିଥିଲେ। ପରେ 21 ମହିଳା ଏହି ନଦୀରେ ପବିତ୍ର ଜଳକୁ କଳସରେ ଭରି ପୂଜା ମଣ୍ଡପ ନିକଟକୁ ଆଣି ପହଞ୍ଚାଇଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ସେମିତି କିଛି ସଜସଜ୍ଜା ଓ ଦର୍ଶକମାନଙ୍କୁ ଉତ୍ସାହିତ କରିବା ପାଇଁ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ନାହିଁ ବୋଲି ପୂଜା କମିଟି ସଦସ୍ୟ ଜଣାଇଛନ୍ତି। ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତ ଦେଶବାସୀ ଅଗଣ୍ୟ ଭକ୍ତଙ୍କୁ ହୃଦୟର ଆନ୍ତରିକ ଧନ୍ୟବାଦ, ଆନ୍ତରିକ ଶୁଭ ଅଭିନନ୍ଦନ। କରୋନାର କଟକଣା ଏପରି ପରିସ୍ଥିତିକୁ ଆଣିଛି, ଯେଉଁ କଳସ ଯାତ୍ରା ହଜାର ହଜାର ମାତ୍ରାରେ ହେବ, ଆଜି ଅମଳାବଟା ଗ୍ରାମରେ ମାତ୍ର 21 ମା ଭଉଣୀ ଏବଂ ପୁରୋହିତମାନଙ୍କୁ ନେଇ ସମାପନ ହୋଇଛି କଳସ ଯାତ୍ରା। ନିଶ୍ଚିତ ଭାବରେ ମନର ଗୋଟେ ଦୁଃଖ, ଅତି ଆଡମ୍ବର ସହ ପାଳନ କରିବା କଳସ ଯାତ୍ରା ଏବଂ ଅତି ଆଡମ୍ବର ସହ ନବରାତ୍ରୀ ଆମେ ପାଳନ କରୁ ସାରା ଅମ୍ବାଦଳା ଏବଂ ଅମ୍ବାଦଳା ଆଖପାଖ ଥିବା ସମସ୍ତ ଗ୍ରାମବାସୀ ବୃନ୍ଦ। କିନ୍ତୁ ସରକାରର ନିୟମ ଗଣତାନ୍ତ୍ରିକ ପଦ୍ଧତି ଅନୁସାରେ ସମସ୍ତେ ମାନିବାକୁ ଆମେ ବାଧ୍ୟ। ତେଣୁ କରୋନାର କଟକଣା ଯେଉଁ ସରକାର ରଖିଛନ୍ତି ତାକୁ ଆମେ ସମ୍ମାନ ଜଣାଇ, ତାକୁ ଆମେ ସ୍ୱାଗତ ଜଣାଇ, ଯେପରି କରୋନା କଟକଣାରେ ଅତି ଶାନ୍ତି ଭାବରେ ଶୃଙ୍ଖଳିତ ଭାବରେ ହୋଇପାରିବ ତାହା କମିଟି ବହୁତ ଧ୍ୟାନ ଦେଉଛି। ଏବଂ ଯେଉଁ ବିଗତ ଦିନଗୁଡ଼ିକ ରାବଣ ପୋଡ଼ି ଥିଲା, କଳସ ଯାତ୍ରା ଥିଲା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ହଜାର ହଜାର ଲୋକମାନେ ସମାଗମ ଥିଲା, କିନ୍ତୁ ଦୁଃଖର କଥା ଏ ବର୍ଷ କରୋନା କଟକଣା ଯୋଗୁଁ କମିଟି ତାହା କରିପାରୁନି। ଏବଂ ମାଆଙ୍କ ପାଖରେ ଗୋଟେ ଆଶୀର୍ବାଦ, ମାଆଙ୍କ ପାଖରେ ଗୋଟେ ଭିକ୍ଷା ମାଗୁଛୁ ଯେ ଆଗାମୀ ଦିନରେ ମାଆଙ୍କ ଆଶୀର୍ବାଦ ରହୁ, ଯେମିତି କଟକଣା ପୂର୍ଣ୍ଣ ଭାବରେ ଦେଶବାସୀକୁ ଛାଡ଼ି ଚାଲିଯାଉ, ଆମେ ପୁଣି ଥରେ ମାଆଙ୍କୁ ଅତି ଆଡମ୍ବର ସହ ଅତି ଆନନ୍ଦ ସହ ପାଳନ କରିବୁ। ଚଳିତ ବର୍ଷ କରୋନା ମହାମାରୀର ପ୍ରଭାବ ସାରା ବିଶ୍ୱକୁ ଆତଙ୍କିତ କରିଛି, ତାକୁ ଆଧାର କରି ପ୍ରତ୍ୟେକ ବର୍ଷ ଆମର ଏଠି 5000 କଳସ ନେଇ ମାଆଙ୍କର ନବଦୁର୍ଗା ନବରାତ୍ରୀ ପୂଜା କରାହୁଏ। କିନ୍ତୁ ଏହି ବର୍ଷ ଖୁବ୍ ଆମେ ନିରାଡମ୍ବର ଭାବରେ କେବଳ 5 ମାଆଙ୍କର ପୂଜାର୍ଚ୍ଚନା କରିବୁ, ସମ୍ପୂର୍ଣ୍ଣ କୋଭିଡ୍ ନିୟମକୁ ଆମେ ମାନିବୁ ଏବଂ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରିବୁ। ଯାହା ବି ହେଉ ମାଆଙ୍କର କାର୍ଯ୍ୟକ୍ରମ କେବଳ ନୀତି ଆଧାରରେ ସମାପନ କରାଯିବ, ଆଉ କିଛି କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯିବାର ବ୍ୟବସ୍ଥା ନାହିଁ। ମୁନିଗୁଡ଼ାରୁ ରମାକାନ୍ତ ପୋଡାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।